ଶୁଭ ସକାଳ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗ ବହିର ଦ୍ୱିତୀୟ ପାଠ ଟୁନାଟୁନି କବିତା ବିଷୟରେ ପଢ଼ିବା। ଆସନ୍ତୁ ପ୍ରଥମେ କବିତାଟିକୁ ଆବୃତ୍ତି କରିବା। ଟୁନାଟୁନି ଭାଇ ଭଉଣୀ, ଟୁନାଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କହିଲା ଚଟିଆ ଅନା। ତେବେ ପିଲାମାନେ ଆସନ୍ତୁ ଆମେ ପୁଣି ଅନ୍ୟ ପଦକୁ ଆବୃତ୍ତି କରିବା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁ ହେ ଆସ, ବାଘ ମାମୁ ହେ ଆସ, ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ, ଚୌକି ଉପରେ ବସ, ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁ ଛୋଟ ପଟ, ବାଘ ମାମୁ ଛୋଟ ପଟ। ତେବେ ପିଲାମାନେ ଆସନ୍ତୁ ଆଉ ଥରେ ଆବୃତ୍ତି କରିବା। ଟୁନାଟୁନି ଭାଇ ଭଉଣୀ, ଟୁନାଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କହିଲା ଚଟିଆ ଅନା। ପିଲାମାନେ ତାପରେ ଆମେ ଅନ୍ୟ ପଦକୁ ଆବୃତ୍ତି କରିବା। ଏବେ କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁ ହେ ଆସ, ବାଘ ମାମୁ ହେ ଆସ, ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ, ଚୌକି ଉପରେ ବସ, ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁ ଛୋଟ ପଟ, ବାଘ ମାମୁ ଛୋଟ ପଟ। ଧନ୍ୟବାଦ ପିଲାମାନେ।